ଦେଖନ୍ତୁ, ଆପଣ ବିଜୁ ଜନତା ଦଳ ଯେଉଁ ଗଠନ କରାହେଇଥିଲା ସେଟା ଗୋଟେ ବିଶେଷ ପଲିଟିକାଲ ସିଚୁଏସନରେ ଗଠନ କରାହେଇଥିଲା। ସେ ସମୟରେ ସେଟା ଆବଶ୍ୟକ ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ବିଜୁ ଜନତା ଦଳକୁ ଯେଉଁମାନେ ଗଠନ କରିଥିଲେ ଆଉ ଯେଉଁଥିପାଇଁ ଗଠନ କରାହେଇଥିଲା ସେ ସିଚୁଏସନରେ ଚେଞ୍ଜ ହେଇକିରି ଏବେ ସେ ସିଚୁଏସନଠୁ ବି ଆକୁ ଆପଣଙ୍କୁ ଏଠି ଉଲ୍ଲେଖ କରିଦେବା ଉଚିତ ହେବ। 95ରେ ବିଜୁବାବୁ ହାରିଗଲେ 97ରେ ଜନତା ଦଳ ଗୋଟେ ରକମ ଭାଙ୍ଗିବା ଉପରେ ଥିଲା, ଅସ୍ମଟ ଭାଙ୍ଗି ଯାଇଥିଲା ବି କହିଲେ କିଛି ଭୁଲ ହେବ ନାହିଁ ଜନତା ଦଳ। ସେ ସମୟରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମୁଁ ସଭାପତି ଦାୟିତ୍ୱ ନେଲି ଏବଂ ମୁଁ ଗୋଟେ ପୁରୀରେ ଷ୍ଟେଟମେଣ୍ଟ ଦେଇଥିଲି ଯେ ଭ୍ରଷ୍ଟାଚାରୀ କଂଗ୍ରେସକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିବି ବୋଲିକିରି। ତାର ପରବର୍ତ୍ତୀ ସମୟରେ ମୋର ଆଉ 2-3 ଷ୍ଟେଟମେଣ୍ଟ ହେଲା ତାକୁ କେମିତି ଏବଂ କେମିତି ସମ୍ଭବ ହେବ, ତାର ପରବର୍ତ୍ତୀ କଥାବାର୍ତ୍ତା କଲାପରେ ବିଜୁ ଜନତା ଦଳକୁ ଆପଣ ପ୍ରମୋଦ ମହାଜନ, ମାନ୍ୟ ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀଜୀ ଏଗୁଡ଼ା ସବୁ ମିଶିକିରି ଗଠନ କରାହେଲା। କିନ୍ତୁ ବିଜୁ ଜନତା ଦଳକୁ ଯେଉଁ ଭ୍ରଷ୍ଟାଚାରୀ କଂଗ୍ରେସକୁ ଓଡ଼ିଶାରୁ ନିପାତ କରିବା ପାଇଁ ଗଠନ କରାହେଇଥିଲା, ଇଏ କଂଗ୍ରେସ ପାର୍ଟିଠୁ ବି ଆହୁରି 2 ଆଗରେ ଚାଲିଗଲାଣି। ଆପଣଙ୍କର ସେତେବେଳେ ମନେ ଥିବ ଅଞ୍ଜନା ମିଶ୍ର ଧର୍ଷଣ, ଓଡ଼ିଶାରେ ପୁରା ଏକଦମ ଛବିରାଣୀ ହତ୍ୟାର ପ୍ରଭାବ, ସାମ୍ବାଦିକ ପ୍ରସନ୍ନ ପଟ୍ଟନାୟକକୁ ଯେଉଁ ପ୍ରକାର ଦୁର୍ବ୍ୟବହାର, ଏ ପ୍ରକାର ଅନେକ ଘଟଣା, ସେଥିରେ ଅନ୍ଧୁଣୀକୁ ଧର୍ଷଣ, ଏସବୁ ସାମ୍ନାକୁ ଆସିଥିଲା। ଆଉ ବିଜୁ ଜନତା ଦଳର ଆମେ ଜନ୍ମ କରେଇଥିଲେ ବା ବନେଇଥିଲେ, କିନ୍ତୁ ସେ ବିଜୁ ଜନତା ଦଳ ଆଜି କଂଗ୍ରେସ ସେ ସମୟର କଂଗ୍ରେସ ପାର୍ଟିଠୁ ବି ଆଗକୁ ଚାଲିଗଲାଣି। ତେଣୁ ଆମର ପଲିଟିକାଲ ୱାର୍କର ଆକାରରେ, ପଲିଟିକାଲ ପାର୍ଟି ଆକାରରେ ଆଉ ବିରୋଧୀ ଦଳ ପାର୍ଟି ଆକାରରେ, ଏବେ ଆମେ ବିରୋଧୀ ଦଳ, ସେ ସମୟରେ ଜନତା ଦଳ ବିରୋଧୀ ଦଳ ଥିଲା, ଆମେ 3 ପାର୍ଟି ଥିଲୁ। ଆମେ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ କରିକିରି ଗଠବନ୍ଧନକୁ 1 କଲୁ, କିଛି ସମୟ କାମ ବି କଲୁ, ଆଉ ସେଥିରେ ଆଜି ପ୍ୟାରିବାବୁ ନାହାନ୍ତି, ସେ କିନ୍ତିକିରି ଗଠବନ୍ଧନ ଭାଙ୍ଗିବେ, କିନ୍ତିକିରି ତାଙ୍କର କବ୍ଜାକୁ ମାନେ ଶାସନ ନେବେ ସେଥିପାଇଁ ଚେଷ୍ଟା କଲେ।